ଅଗଷ୍ଟ ସବୁଠାରୁ ମହତ୍ୱପୂର୍ଣ୍ଣ ଦିନ ଅଟେ କାରଣ ଏହି ଦିନ ହେଉଛି ରାଧାଷ୍ଟମୀ। ଯେଉଁ ବ୍ୟକ୍ତି ରାଧାଷ୍ଟମୀ ବ୍ରତର ପାଳନ କରନ୍ତି ସେହି ବ୍ୟକ୍ତିଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବା ସହିତ ମାତା ରାଧାରାଣୀଙ୍କର ପ୍ରତ୍ୟେକ ଆଶୀର୍ବାଦ ସେ ବ୍ୟକ୍ତି ପ୍ରାପ୍ତ କରିପାରନ୍ତି। ରାଧାଷ୍ଟମୀ ବ୍ରତର ପାଳନ କିପରି କରିବେ ଆସନ୍ତୁ ଜାଣିବା। ରାଧାଷ୍ଟମୀ ଦିନ 31 ଅଗଷ୍ଟ ଦିନ ଆପଣ ପ୍ରାତଃ କାଳରୁ ଉଠି ପ୍ରଥମେ ଆପଣ ସ୍ନାନ କରି ଭଗବାନଙ୍କର ଆଳତୀ କରିବା ସହିତ ଆପଣ ନିଜେ ନାମ ଜାପ କରନ୍ତୁ। ରାଧା ନାମର ଜାପ ଏହି ଦିନ ଆପଣ ଅତ୍ୟଧିକ କରନ୍ତୁ। ଯେଉଁ ବ୍ୟକ୍ତି ଏହି ଦିନ ରାଧା ନାମର ଅତ୍ୟଧିକ ଜାପ କରନ୍ତି ସେହି ବ୍ୟକ୍ତିଙ୍କୁ ବିଶେଷ ଫଳ ପ୍ରାପ୍ତ ହୋଇଥାଏ ଓ ଭଗବାନ କୃଷ୍ଣଙ୍କର ସେହି ବ୍ୟକ୍ତି ଅତ୍ୟଧିକ ପ୍ରିୟ ହୋଇଯାଆନ୍ତି। ରାଧାଷ୍ଟମୀ ବ୍ରତ ଯେପରି ଆପଣ ଏକାଦଶୀର ବ୍ରତ ପାଳନ କରୁଛନ୍ତି ସେହିପରି ଭାବରେ ପାଳନ କରିପାରିବେ। ଏହି ଦିନ ଆପଣ ଅନ୍ନ ଖାଇବେ ନାହିଁ। ରାଧାଷ୍ଟମୀ ଦିନ ଆପଣ ପ୍ରାତଃ କାଳ ଠାରୁ ଦିନ 12ଟା ପର୍ଯ୍ୟନ୍ତ ନିର୍ଜଳା ବ୍ରତ ପାଳନ କରନ୍ତୁ ଓ 12ଟା ପରେ ରାଧାରାଣୀଙ୍କୁ ଆପଣ ସ୍ନାନ କରାଇ ଭୋଗ ପ୍ରସ୍ତୁତ କରନ୍ତୁ ଓ ଭୋଗ ଅର୍ପଣ କରନ୍ତୁ। ଘରେ ଆପଣ ରାଧାରାଣୀଙ୍କୁ କ୍ଷୀରର କୌଣସି ଜିନିଷ ରାଧାରାଣୀଙ୍କର ପ୍ରିୟ ରାବିଡି ଆପଣ ଭୋଗରେ ରାଧାରାଣୀଙ୍କୁ ଅର୍ପଣ କରିପାରିବେ। ଏହା ସହିତ ରାଧାରାଣୀଙ୍କର ଅତ୍ୟଧିକ ନାମ ଜାପ କରନ୍ତୁ ଓ ମାତା ରାଣୀଙ୍କୁ ପ୍ରସନ୍ନ କରନ୍ତୁ। ହରେ କୃଷ୍ଣ ହରି ବୋଲ।